Welcome ପିଲାମାନେ, ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି, ମୁଖ୍ୟ ପ୍ରସଙ୍ଗ ବାସସ୍ଥାନ ଅନୁସାରେ ପ୍ରାଣୀମାନଙ୍କର ଶରୀର ଗଠନ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ ଦେଖ, ବାସସ୍ଥାନ ସ୍ଥଳଭାଗରେ ଅଛି ଜଙ୍ଗଲ, ମରୁଭୂମି, ପାହାଡ଼ିଆ ଅଞ୍ଚଳ, ବରଫାବୃତ ଅଞ୍ଚଳ, ଜଳଭାଗ, ବାୟୁମଣ୍ଡଳ। ତାହେଲେ ଜଙ୍ଗଲରେ କେଉଁ କେଉଁମାନେ ବାସ କରନ୍ତି? ବାଘ, ହାତୀ, ଠେକୁଆ, ମାଙ୍କଡ଼ ଆଦି ପ୍ରାଣୀ ବାସ କରିଥାନ୍ତି। ମରୁଭୂମିରେ କେଉଁମାନେ ବାସ କରନ୍ତି? ଓଟମାନେ। ପାହାଡ଼ିଆ ଅଞ୍ଚଳରେ ଚମରୀ ଗାଈ, ବରଫାବୃତ ଅଞ୍ଚଳରେ ଧଳା ଭାଲୁ, ପେଙ୍ଗୁଇନ୍ ଆଦି ରହିଥାନ୍ତି। ଜଳଭାଗରେ ମାଛ, କଇଁଛ ବାସ କରନ୍ତି। ବାୟୁମଣ୍ଡଳରେ ପକ୍ଷୀ ବାସ କରନ୍ତି। ତୁମେ ଜାଣିଥିବ ପକ୍ଷୀ ଗଛରେ ରହନ୍ତି, କିନ୍ତୁ ବେଶୀ ସମୟ ଧରି ବାୟୁମଣ୍ଡଳରେ ଉଡ଼ୁଥିବାରୁ ସେଥିପାଇଁ ପକ୍ଷୀଙ୍କର ବାସସ୍ଥାନକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପିଲାମାନେ, ତୁମେ ମାଛ ଦେଖିଛ କି ନାହିଁ? ଦେଖ, ମାଛର ଏବେ ବିଭିନ୍ନ ଅଂଶକୁ ନାମ ଗୁଡ଼ିକ କହିପାରିବ କି? ଦେଖ, ମାଛର ପାଟି ଅଛି, ଗାଲିସି, ପକ୍ଷ, ଲାଞ୍ଜ, କାତି ଆଦି ଅଛି। ଏସବୁ ଥିବା ଯୋଗୁରୁ ସେ କ'ଣ ତାକୁ ସୁବିଧା ହେଉଛି ପାଣିରେ ରହିବା, ସେ ବିଷୟରେ ଆମେ ଆଜି ଜାଣିବା। ଦେଖ, ଲାଞ୍ଜ ଆଉ ପକ୍ଷ ପାଣିରେ ପହଁରିବା ଏବଂ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ମାଛକୁ ସାହାଯ୍ୟ କରିଥାଏ। ତାର କାତି ଶରୀରକୁ କ୍ଷୟକ୍ଷତିରୁ ରକ୍ଷା କରିଥାଏ। ଗାଲିସି ସାହାଯ୍ୟରେ ସେ ପାଣି ଭିତରେ ଶ୍ୱାସକ୍ରିୟା କରିଥାଏ। ବର୍ତ୍ତମାନ ଦେଖ, ତୁମେ ପିଲାମାନେ ଗାଲିସିକି ଦେଖୁଛ ଚିତ୍ରଟି। ଦେଖ, ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ପାଟି ବାଟେ ଗ୍ରହଣ କରିଥାଏ। ଏହି ପାଣିରୁ ସେ ଗାଲିସି ସାହାଯ୍ୟରେ ଅମ୍ଳଜାନକୁ ନେଇ ଶ୍ୱାସକ୍ରିୟା କରିଥାଏ ଏବଂ ପାଣିକୁ ବାହାର କରିଦିଏ। ତୁମେ ଦେଖିଥିବ ପିଲାମାନେ, ମାଛଟି ଯେତେବେଳେ ପାଣିରେ ପହଁରୁଥାଏ, ସେ ବାରମ୍ବାର ପାଟିକୁ ପାକୁ ପାକୁ କରୁଥାଏ। ପାକୁ ପାକୁ କରିବାର ଅର୍ଥ ହେଉଛି ସେ ପାଟି ବାଟେ ଥରକୁ ଥର ପାଣି ନେଉଥାଏ ଏବଂ ଗାଲି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରି ପୁଣି ପାଣିକୁ ବାହାର କରୁଥାଏ। ଏହି ପ୍ରକ୍ରିୟାଟି ଅହରହ ଚାଲୁଥାଏ, ସେଥିପାଇଁ ସେ ପାଟି ପାକୁ ପାକୁ କରେ। ତୁମେ କହିପାରିବ କି ପିଲାମାନେ, ମାଛକୁ ଯଦି ପାଣି ଉପରକୁ ନେଇଆସିବା, ସେ କିଛି ସମୟ ପରେ ଛଟପଟ ହୋଇ ମରିଯାଏ? ତାର କାରଣ କ'ଣ ଜାଣିଛ? ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଯେତେବେଳେ ଆମେ ସ୍ଥଳଭାଗକୁ ନେଇ ଆସନ୍ତି, ସିଏ ଆଉ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ ନ କରିପାରି ମରିଯାଇଥାଏ। ସେହିପରି ଆମେମାନେ ମଣିଷମାନେ ଯଦି ପାଣିରେ ବୁଡ଼ିବା, ତାହେଲେ ଆମେମାନେ ମଧ୍ୟ ଶ୍ୱାସକ୍ରିୟା କରି ନପାରି ମରିଯିବା। କାରଣ ଆମର ଗାଲିସି ନାହିଁ, ଆମର ଫୁସ୍ଫୁସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରୁ, ସେଥିପାଇଁ ଆମେ ପାଣିରେ ବୁଡ଼ିଯାଉ। ମାଛର ଏହିସବୁ ବିଶେଷତ୍ୱ ଥିବା ଯୋଗୁରୁ ମାଛ କ'ଣ କରେ? ପାଣିର ବାସ କରିଥାଏ। ବା ପିଲାମାନେ, ତୁମେ କ'ଣ ଦେଖୁଛ? ଏ ବାଘର ଚିତ୍ର ଦେଖୁଛ। ବାଘ କେଉଁଠି ରହେ ଜାଣିଛ? ବାଘ ଘଞ୍ଚ ଜଙ୍ଗଲରେ ବାସ କରିଥାଏ। ଦେଖ, ତାର କେତେ ବଳିଷ୍ଠ ଶକ୍ତ ଗୋଡ଼ ଅଛି, ପଞ୍ଝା ଅଛି। ତାର ଆଗ ଦାନ୍ତ ଦୁଇଟା ଦେଖୁଛ, ବାଘର କେତେ ଶକ୍ତ ଏବଂ ମୁନିଆ। ତା ପଞ୍ଝା ଦୁଇଟା ଶକ୍ତ ଏବଂ ଯେତେବେଳେ ସେ ଶିକାର କରିବାକୁ ବାହାରେ, ତା ପଞ୍ଝାରୁ ଶକ୍ତ ନଖ ଗୁଡ଼ିକ ବାହାରି ଆସିଥାଏ। ତାର ଏସବୁ କ'ଣ କାମରେ ଲାଗେ, ଆମେ ସେ ବିଷୟରେ ଜାଣିବା। ବାଘ ଜଙ୍ଗଲରେ ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ପଞ୍ଝା, ଶକ୍ତ ନଖ ଆଉ ତୀକ୍ଷ୍ଣ ଦାନ୍ତ ତାକୁ ସାହାଯ୍ୟ କରିଥାଏ। ତା ଶରୀରରେ ସବୁ ପଟା ପଟା ଦାଗ ଥିବାରୁ ଜଙ୍ଗଲର ଥିବା ଗଛପତ୍ରରେ ବାଘ ନିଜକୁ ଲୁଚାଇ ରଖେଇ ଏବଂ ଶିକାର କରିବାରେ ତାକୁ ସୁବିଧା ହୁଏ। ବାଘର ଏଇ ପ୍ରକାର ସବୁ ବିଶେଷତ୍ୱ ଥିବାରୁ ସିଏ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ବାସ କରିଥାଏ। କ'ଣ ଦେଖୁଛ ପିଲାମାନେ ତୁମେ? ଓଟର ଚିତ୍ରଟି ଦେଖୁଛ। ଓଟ କେଉଁଠି ଅଛି, କେଉଁଠି ବାସ କରୁଛି? ମରୁଭୂମିରେ। ମରୁଭୂମିରେ ବାଲି ଥାଏ, କଣ୍ଟା ଜାତୀୟ ଗଛ ଥାଏ। ଦିନବେଳେ ଅତ୍ୟଧିକ ଗରମ, ରାତିରେ ଥଣ୍ଡା ହୁଏ। ବର୍ତ୍ତମାନ ଦେଖ, ଓଟର ସବୁ କେଉଁ କେଉଁ ଅଙ୍ଗ ଗୁଡ଼ିକ ଅଛି। କୁଜ ଅଛି ଗୋଟେ, ଲମ୍ବା ଗୋଡ଼, ଗୋଟାଳିଆ ଖୁରା ଦେଖିପାରୁଛ। ଏକୁ ତାଙ୍କର କ'ଣ ମରୁଭୂମିରେ ତାକୁ ସାହାଯ୍ୟ କ'ଣ କରୁଛି, ଆମେ ସେ ବିଷୟରେ ଜାଣିବା। ଓଟର ପାଦ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ ତା'ର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ସେ ସହଜରେ ବାଲିରେ ଚାଲିପାରେ। ମଣିଷ ଯଦି ଆମେ ଚାଲିବା, ତାହେଲେ ଆମ ଗୋଡ଼ ଗୁଡ଼ିକ ବାଲିରେ ପୋତି ହେଇଯିବ। ଦେଖ, ମୋଟା ଚର୍ମ ଥିବାରୁ ତାକୁ ଗରମ ଏବଂ ଥଣ୍ଡାରୁ ତା ଶରୀରକୁ ରକ୍ଷା କରିଥାଏ। ସିଏ କଣ୍ଟା ଜାତୀୟ ଗଛ ଖାଇକି ବଞ୍ଚେ। ଏହାର କୁଜରେ ଦେଖ ପିଲାମାନେ, କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ। ତା'ର ପାକସ୍ଥଳୀ ପାଖରେ ଗୋଟିଏ ଥଳି ଥାଏ, ସେଥିରେ ମଧ୍ୟ ଜଳ ସଞ୍ଚିତ ହୋଇକି ରହେ। ଓଟ କ'ଣ କରେ? ଫଳରେ କ'ଣ ହୁଏ? ଯେଉଁ ଚର୍ବି ଜାତୀୟ ଖାଦ୍ୟ ଏବଂ ଜଳ ସଞ୍ଚିତ ହୋଇକି ରହୁଛି, ତାକୁ ଓଟକୁ ଯଦି 6ରୁ 10 ଦିନ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଜଳ ନ ମିଳେ, ସେ ମଧ୍ୟ ବଞ୍ଚିକି ରହିପାରିବ। ତୁମେ ପିଲାମାନେ, ତୁମେ କ'ଣ ଦେଖୁଛ? ଠେକୁଆର ଚିତ୍ର ଦେଖୁଛ। ଠେକୁଆ ଦେଖ, ତା ଶରୀର ତୁଳନାରେ କାନ ଦୁଇଟି ଲମ୍ବା ଅଛି। ଠେକୁଆର କାନ ଲମ୍ବା ଯୋଗୁଁ ବହୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିପାରେ ଓ ନିଜକୁ ଶତ୍ରୁ କବଳରୁ ରକ୍ଷା କରିଥାଏ। ଏହା ହେଉଛି ଠେକୁଆର ବିଶେଷତ୍ୱ। ପିଲାମାନେ, ତୁମେ କ'ଣ ଦେଖୁଛ? ମାଙ୍କଡ଼ର ଚିତ୍ର ଦେଖୁଛ। ମାଙ୍କଡ଼ ଗଛ ଡାଳରେ ବସିଛି। ତୁମେ ଜାଣିଛ କି ନାହିଁ ପିଲାମାନେ, ମାଙ୍କଡ଼ର ଆଗ ଗୋଡ଼ ଠାରୁ ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ଥିବାରୁ ସେ ଡାଳରୁ ଡାଳକୁ ସହଜରେ ଡେଇଁପାରେ। ତା'ର ଚାରୋଟି ଗୋଡ଼ର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠିର ମୂଳକୁ ଛୁଇଁ ପାରୁଥାଏ। ତେଣୁ ତା'ର ଚାରୋଟି ଗୋଡ଼ ହାତ ପରି କାର୍ଯ୍ୟ କରେ। ତେଣୁ ସେ ଡାଳ ଧରିବା ଏବଂ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ। ତୁମେମାନେ ଦେଖିଥିବ ମାଙ୍କଡ଼ କିପରି ଦୁଇ ଗୋଡ଼ରେ ଗଛ ଡାଳ ଧରିଥାଏ, ଅନ୍ୟ ଦୁଇ ଗୋଡ଼କୁ ତଳକୁ କରି ଦୋଳି ଖେଳିଲା ଭଳି ଖେଳୁଥାଏ। ମାଙ୍କଡ଼ର ସବୁ ଏହିସବୁ ବିଶେଷତ୍ୱ ଥିବାରୁ ମାଙ୍କଡ଼ ଗଛରେ ରହିପାରେ ବା ଜଙ୍ଗଲରେ ରହି ଗୋଟିଏ ଗଛରୁ ଅନ୍ୟ ଗଛକୁ ଡିଆଁ ଡିଇଁ କରିପାରିଥାଏ। କାହାର ଚିତ୍ର ଦେଖୁଛ ପିଲାମାନେ? ଏହା ହେଉଛି ଚମରୀ ଗାଈର ଚିତ୍ର। ଚମରୀ ଗାଈ କେଉଁଠି ରହେ ଜାଣିଛ? ହିମାଳୟ ପାଦଦେଶରେ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ ଚମରୀ ଗାଈ ବସବାସ କରନ୍ତି। ଦେଖ ପିଲାମାନେ, ତା ଦେହର କେତେ ଲୋମ ଅଛି। ଚମରୀ ଗାଈର ଲମ୍ବା ଏବଂ ଘନ ଲୋମ ଆଉ ଚମଡ଼ା ତଳେ ଥିବା ଚର୍ବି ତାକୁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିଥାଏ। ଚମରୀ ଗାଈର ଏହା ହେଉଛି ବିଶେଷତ୍ୱ। ସେଥିପାଇଁ ସେ ସେଇ ଥଣ୍ଡା ଅଞ୍ଚଳରେ ବସବାସ କରିପାରିଥାଏ। ଚାଲ ପିଲାମାନେ, ଏବେ ଦେଖ, ପକ୍ଷୀର ଚିତ୍ରଟିକୁ ଦେଖ। ପକ୍ଷୀ ଆକାଶରେ ଉଡ଼ୁଛି। ଦେଖ, ଏହାର ହାଡ଼ ଗୁଡ଼ିକ ପୋଲା ହୋଇଥିବାରୁ ଏହା ଶରୀର ହାଲୁକା ଅଟେ। ତେଣୁ ସେ ଆକାଶରେ ସହଜରେ ଉଡ଼ିପାରେ। ଏହାର ଡେଣା ଆଉ ପର ଉଡ଼ିବାରେ ସାହାଯ୍ୟ କରେ। ତା'ର ଲାଞ୍ଜ ଦିଗ ପରିବର୍ତ୍ତନ କରାଇଥାଏ। ତା'ର ଦୃଷ୍ଟିଶକ୍ତି ପ୍ରଖର ଯୋଗୁଁ ବହୁ ଉପରେ ଥିଲେ ମଧ୍ୟ ତଳେ ଥିବା ଖାଦ୍ୟକୁ ଦେଖିପାରେ। ତୁମେମାନେ ଦେଖିଥିବ, ପକ୍ଷୀମାନେ ଆକାଶରେ ଉଡ଼ୁଥିବେ, କିଛି ଖାଦ୍ୟ ତଳେ ଦେଖିଦେଲେ ସଙ୍ଗେ ସଙ୍ଗେ ତଳକୁ ଆସିବେ, ଝାମ୍ପ ମାରି ପୁଣି ନେଇ ଉପରକୁ ଉଡ଼ିଯାଆନ୍ତି। ପକ୍ଷୀମାନଙ୍କର ଏହିସବୁ ବିଶେଷତ୍ୱ ଥିବାରୁ ସେ ବହୁ ସମୟ ଧରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାୟୁମଣ୍ଡଳରେ ଉଡ଼ି ଉଡ଼ି ଯାଇପାରେ। ପିଲାମାନେ, ଆମେ ଆଜି ପ୍ରାଣୀମାନଙ୍କ ବିଷୟରେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। Thank you.